ବସି କାନ୍ଦୁଥିଲ କାହିଁଲ ଯଶୋଦା ତାଙ୍କୁ କାହିଁଲ धीरे धीरे कहो धीरे धीरे कहो धीरे धीरे कहो बेसी स्पीड हो दूध खाई खपरा कर 7 किलो 7 किलो 7 किलो केले कथा कहिछि आमे होछु मिछे नंदराणी कोन दस ଆମେ ସିନା ଲଗେଇ ନଥିଲେ ଯାକ ତୋର ଦହିହାଣ୍ଡି କିଏ ଭାଙ୍ଗିଲା ନନ୍ଦରାଣୀ ଥରେ ପକେଇଥିଲା କାଳିଆ ଚାର ସସାଇ ମାର ପୁଅ କହୁଛି ମୁଁ ତୋର ଖାଇଛି ନା ଏବେ କିଏ ଖାଇଛି ଯଶୋଦା ପୁଅ ଦିନର ଦହିହାଣ୍ଡି ମୋର କଣ ଦିନିର ଦହିହାଣ୍ଡି ଭାଙ୍ଗି ଖବର କରି ଦେଇଛି ଖବର ସୁଦ୍ଧା କରି ଦଉଛି ଆଜି କୁଆଡେ ଗଲା ଦୁର୍ଗର ଟଙ୍କା କୁଆଡେ ଗଲା ନନ୍ଦରାଣୀ ତମେ କବେ ଖାଇଲାଣି ନନ୍ଦରାଣୀ ଏଠି ଜର ତ ସିଂହ ମା ମତେ ସର ଦେବୁନି ଆହୁରି ସର ଦହି ଦୁଧ ଢାଳି ମୋର 3 ବର୍ଷର ପାଚିଲା ପରେ ଦହି ଆଣି ମାଗି ଖବର କରିଛୁ ଆଜି ଦୁର୍ଗକୁ ଠିକ ଲାଗୁଛି କୁଆଡେ ଯିବୁ ଆଜି ମୋ ଖାଇଛି କାହିଁ ମତେ କାହିଁକି ସର ଦେଲୁନି ସର ଦେଉଛି ଖା ଦହି ବଦଲେ ଗୋବିନି ତାକୁ ଆଜି ବାଟି ଗୋବିନି ବୋଲି କବାଟ ମାରିବା କୁଆଡେ ଯିବ ଦେଖିବା ଆଜି ଦୌଡ଼ା ନାଇଁ ତୁ ମାରିବୁ ଯେତେ ତୁଲ ନନ୍ଦରାଣୀ ଯେତେ ତୁଲ ନନ୍ଦରାଣୀ
ନାଇଁ ନାଇଁ ତୁ ମାରିବୁ ମାରିନି ମାରି ତୋର ପୂଜା କରିବି ସମସ୍ତେ କହିଲେ ଗୋଟେ କହିନି ତାକୁ ଆଜି ମାରି ଦୌଡ଼ିବୁ ଦୌଡ଼ି ମାରିବା କୁଆଡ଼େ ଯିବ କୁଆଡ଼େ ଯିବ ଆଜି ଚାଲୁ ଢାଳି ଗଲାଣି ଲୋ ମା କିଏ ଢାଳିବ ଧାଇଁ ଧାଇଁ ଗୋଡ଼ ହାତ ବିନ୍ଧେଇ ଯାଉଛି କ୍ଷୀର ପାରିଲାନି ଘଟ ଘଟା କଲାନି ତମେ ସବୁ ଦୁଆରେ ମୋର ସତି ବଦିଲ ଆ